ଯଦ୍ୟପି ସେ ପତ୍ନୀର ଅଧୀନ ହୋଇ ତାଙ୍କୁ ଦେଇଥିବା ବଚନ ଅନୁସାରେ ଶ୍ରୀରାମଙ୍କୁ ବନବାସ ଆଦେଶ ଦେବାକୁ ବାଧ୍ୟ ହୋଇଥିଲେ, ତଥାପି ପିତାଙ୍କର ସେହି ଆଦେଶକୁ ଶ୍ରୀରାମ ଶିରୋଧାର୍ଯ୍ୟ କରିଥିଲେ। ଅନାସକ୍ତ ଯୋଗୀ ଯେପରି ପ୍ରସନ୍ନତା ପୂର୍ବକ ପ୍ରାଣତ୍ୟାଗ କରିଦେଇ ଇହଧାମରୁ ଚାଲିଯାଆନ୍ତି, ଶ୍ରୀରାମ ସେହିପରି ନିଜର ରାଜ୍ୟ, ଐଶ୍ୱର୍ଯ୍ୟ, ପ୍ରିୟ ବନ୍ଧୁଗଣ, ସୁହୃଦଗଣ, ରାଜମହଲ ସବୁକିଛି ଛାଡ଼ିଦେଇ ଅତ୍ୟନ୍ତ ପ୍ରସନ୍ନତା ପୂର୍ବକ ସୀତାଙ୍କୁ ସଙ୍ଗରେ ନେଇ ବନକୁ ଚାଲିଗଲେ। ବନରେ ପହଞ୍ଚି ଭଗବାନ ରାକ୍ଷସରାଜ ରାବଣର ଭଉଣୀ ସୃପଣଖାକୁ ବିରୂପ କରିଦେଲେ, କାରଣ ତାହାର ବୁଦ୍ଧି ଅତ୍ୟନ୍ତ କଳୁଷିତ ତଥା କାମବାସନା ହେତୁ ଅଶୁଦ୍ଧ ହୋଇଯାଇଥିଲା। ତାର ପକ୍ଷ ନେଇ ହର, ଦୂଷଣ, ତ୍ରିଶିରା ଆଦି ତାର 14,000 ପ୍ରମୁଖ ବନ୍ଧୁବର୍ଗ ଯୁଦ୍ଧ କରିବାକୁ ଆସିଗଲେ, କିନ୍ତୁ ହାତରେ ବିରାଟ କୋଦଣ୍ଡ ଧନୁ ଧରି ଭଗବାନ ଶ୍ରୀରାମ ସେମାନଙ୍କୁ ନିପାତ କରିଦେଲେ। ଏହିପରି ନାନା କ୍ଲେଶ ସହନ ପୂର୍ବକ ବନରେ ବିଚରଣ କରି କରି ସେ ବନବାସ କାଳ କାଟିଲେ। ହେ ପରୀକ୍ଷିତ, ସୀତାଙ୍କର ରୂପ, ଗୁଣ, ସୌନ୍ଦର୍ଯ୍ୟ ଆଦି ବିଷୟରେ ଶୁଣି ରାବଣର ହୃଦୟ କାମବାସନାରେ ଅସ୍ଥିର ହୋଇଗଲା। ସେ ମାରିଚକୁ ଏକ ଅଦ୍ଭୁତ ହରିଣ ବେଶରେ ରାମଙ୍କ ପର୍ଣ୍ଣକୁଟୀର ପାଖକୁ ପଠାଇଲା। ସେହି ହରିଣ ଶ୍ରୀରାମଙ୍କୁ କ୍ରମେ କ୍ରମେ ସେଠାରୁ ଦୂରକୁ ନେଇଗଲା। ଶେଷରେ ପ୍ରଭୁ ତାକୁ ନିଜ ତୀରରେ ଦକ୍ଷ ପ୍ରଜାପତିଙ୍କୁ ବୀରଭଦ୍ର ମାରିଦେଇଥିଲା ପରି ଅକ୍ଲେଶରେ ମାରିଦେଲେ। ପ୍ରଭୁ ଶ୍ରୀରାମ ହରିଣଙ୍କୁ ଗୋଡ଼ାଇ ଗୋଡ଼ାଇ ବନରେ ଦୂରକୁ ଚାଲିଯିବାରୁ ଲକ୍ଷ୍ମଣଙ୍କ ଅନୁପସ୍ଥିତିରେ ନୀଚ ରାକ୍ଷସ ରାବଣ ମେଣ୍ଢାକୁ ଗଧିଆ ନେଇଗଲା ପରି ବିଦେହ ନନ୍ଦିନୀ ସୁକୁମାରୀ ସୀତାଙ୍କୁ ହରଣ କରିନେଲା। ତାପରେ ଶ୍ରୀରାମ ନିଜର ପ୍ରାଣପ୍ରିୟା ସୀତାଙ୍କଠାରୁ ବିଚ୍ଛିନ୍ନ ହୋଇ ସାନ ଭାଇ ଲକ୍ଷ୍ମଣଙ୍କ ସହିତ ଦିନ ଦୁଃଖୀଙ୍କ ପରି ଅରଣ୍ୟରେ ସୀତାଙ୍କୁ ଖୋଜି ଖୋଜି ବୁଲିଲେ। ଏହାଦ୍ୱାରା ସେ ଶିକ୍ଷା ଦେଇଗଲେ ଯେ ଯେଉଁମାନେ ସ୍ତ୍ରୀଠାରେ ଆସକ୍ତି ରଖନ୍ତି ସେମାନଙ୍କର ଏହି ଗତି ହୁଏ। ତାପରେ ଭଗବାନ ଜଟାୟୁର ଦାହ ସଂସ୍କାର କଲେ। ସେତେବେଳକୁ ଜଟାୟୁର ସମସ୍ତ କର୍ମବନ୍ଧନ ଭଗବତ ସେବାରୂପୀ କର୍ମ ଦ୍ୱାରା ଭସ୍ମ ହୋଇସାରିଥିଲା। ବାଟରେ ଭଗବାନ କବନ୍ଧକୁ ସଂହାର କଲେ ଏବଂ ତାପରେ ସୁଗ୍ରୀବ ଆଦି ବାନରମାନଙ୍କ ସହିତ ମିତ୍ରତା ସ୍ଥାପନ କରି ବାଳିକୁ ବଧ କଲେ। ସେ ବାନରମାନଙ୍କ ଦ୍ୱାରା ନିଜ ପ୍ରାଣପ୍ରିୟାଙ୍କର ଅନ୍ୱେଷଣ କରାଇଲେ। ବ୍ରହ୍ମା ଓ ଶିବ ଯାହାଙ୍କର ପଦବନ୍ଦନା କରନ୍ତି ସେହି ଭଗବାନ ଶ୍ରୀରାମ ମନୁଷ୍ୟ ପରି ଲୀଳା କରି ବାନର ସେନା ଧରି ସମୁଦ୍ର ତଟରେ ପହଞ୍ଚିଲେ। ସେଠାରେ ଉପବାସ ପ୍ରାର୍ଥନା ଦ୍ୱାରା ସମୁଦ୍ର ଉପରେ କୌଣସି ପ୍ରଭାବ ନ ପଡ଼ିବାରୁ ଭଗବାନ ସମୁଦ୍ରକୁ କ୍ରୋଧପୂର୍ଣ୍ଣ ଦୃଷ୍ଟିରେ ବଡ଼ ବଡ଼ ଆଖି କରି ଚାହିଁଦେଲେ। ତାଙ୍କର କ୍ରୋଧ ଦୃଷ୍ଟି ପଡ଼ୁ ପଡ଼ୁ ସମୁଦ୍ରର ବଡ଼ ବଡ଼ ମଗର ଓ ମତ୍ସ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ଭୟରେ ସମୁଦ୍ରର ଗର୍ଜନ ବନ୍ଦ ହୋଇଗଲା। ସମୁଦ୍ର ମୂର୍ତ୍ତିମନ୍ତ ହୋଇ ବହୁ ଭେଟି ସାମଗ୍ରୀ ଧରି ଭଗବାନଙ୍କ ଚରଣ କମଳରେ ଶରଣ ନେବାକୁ ଆସି କହିଲା, ହେ ଅନନ୍ତ, ମୁଁ ଗୋଟାଏ ଜଡ଼ାବୁଦ୍ଧି ମୂର୍ଖ, ତେଣୁ ଆପଣଙ୍କ ପ୍ରକୃତ ସ୍ୱରୂପ ଜାଣେ ନାହିଁ, କିପରି ବା ଜାଣିପାରିବି? ଆପଣ ତ ସକଳ ଜଗତର ଏକମାତ୍ର ସ୍ୱାମୀ ଓ ଆଦି କାରଣ। ଜଗତରେ ଯେତେ ଯାହା ପରିବର୍ତ୍ତନ ହୋଇଗଲେ ମଧ୍ୟ ଆପଣ ଅପରିବର୍ତ୍ତିତ ରହନ୍ତି। ଆପଣ ହେଉଛନ୍ତି ସମସ୍ତ ଗୁଣର ସ୍ୱାମୀ, ତେଣୁ ଆପଣ ସତ୍ୱଗୁଣ ଗ୍ରହଣ କଲାବେଳେ ଦେବତାମାନେ, ରଜଗୁଣ ଗ୍ରହଣ କଲାବେଳେ ପ୍ରଜାପତିମାନେ ଓ ତମଗୁଣ ଗ୍ରହଣ କଲାବେଳେ ଆପଣଙ୍କ କ୍ରୋଧ ହେତୁ ରୁଦ୍ରଗଣ ଉତ୍ପନ୍ନ ହୁଅନ୍ତି। ହେ ବୀର ଶିରୋମଣି, ଆପଣ ନିଜ ଇଚ୍ଛାନୁସାରେ ମୋତେ ଅତିକ୍ରମ କରିଯାଆନ୍ତୁ ଏବଂ ତ୍ରିଲୋକକୁ ଦୁଃଖ ଦେଉଥିବା ବିଶ୍ରବାଙ୍କ କୁପୁତ୍ର ରାବଣଙ୍କୁ ମାରି ଆପଣଙ୍କ ପତ୍ନୀଙ୍କୁ ନେଇ ଆସନ୍ତୁ। କିନ୍ତୁ ଆପଣଙ୍କୁ ମୋର ଗୋଟିଏ ପ୍ରାର୍ଥନା ଯେ ଆପଣ ଏଠାରେ ମୋ ଉପରେ ଗୋଟିଏ ସେତୁ ବାନ୍ଧି ଦିଅନ୍ତୁ, ତାହାଫଳରେ ଆପଣଙ୍କର ଯଶ ବିସ୍ତାର ହେବ ଏବଂ ଭବିଷ୍ୟତରେ ଯେତେବେଳେ ବଡ଼ ବଡ଼ ନରପତିମାନେ ଦିଗ୍ବିଜୟ କରିବାକୁ ଏଠାକୁ ଆସିବେ ସେତେବେଳେ ସେମାନେ ଆପଣଙ୍କର ଯଶ ଗାନ କରିବେ। ଭଗବାନ ଶ୍ରୀରାମ ଅନେକାନେକ ପର୍ବତ ଶିଖର ବ୍ୟବହାର କରି ସମୁଦ୍ର ଉପରେ ସେତୁ ବାନ୍ଧିଦେଲେ। ବଡ଼ ବଡ଼ ବାନରମାନେ ପର୍ବତ ଟେକି ଆଣୁଥିବା ବେଳେ ପର୍ବତର ଗଛଲତା ଓ ପଥର ସବୁ ଥରଥର ହୋଇ କମ୍ପୁଥିଲେ। ତାପରେ ବିଭୀଷଣଙ୍କ ପରାମର୍ଶ ଅନୁସାରେ ପ୍ରଭୁ ଶ୍ରୀରାମ ସୁଗ୍ରୀବ, ନୀଳ, ହନୁମାନ ଆଦି ପ୍ରମୁଖ ବୀରଗଣ ଓ ବାନର ସେନା ସହିତ ଲଙ୍କାରେ ପ୍ରବେଶ କଲେ। ଏହା ପୂର୍ବରୁ ହନୁମାନ ଲଙ୍କାକୁ ଜଳାଇ ଦେଇଥିଲେ। ବାନର ରାଜଙ୍କ ସେନା ଲଙ୍କାର ଭ୍ରମଣସ୍ଥଳ, କ୍ରୀଡ଼ା ପ୍ରାନ୍ତର, ଅନ୍ନଭଣ୍ଡାର, କୋଷାଗାର, ମୁଖଶାଳା, ବିଭିନ୍ନ ଦ୍ୱାରପଥ, ଫାଟକ,
ସଭାଭବନ, ଉପର ମହଲାର ବାରଣ୍ଡା ଏପରିକି ପକ୍ଷୀଶାଳା ପର୍ଯ୍ୟନ୍ତ ସବୁ ସ୍ଥାନ ଘେରାଉ କରିଦେଲେ। ସେମାନେ ସେଠାକାର ମଣ୍ଡପ, ଧ୍ୱଜା, ସୁବର୍ଣ୍ଣ କଳସ, ଛକ ସ୍ଥାନ ଇତ୍ୟାଦି ଭାଙ୍ଗି ପକାଇଲେ। ଲଙ୍କାର ସେହି ଦୃଶ୍ୟ ଦେଖି ମନେ ହେଉଥାଏ ସତେ ଯେପରି ଦଳ ଦଳ ହାତୀ ଆସି ଗୋଟିଏ ନଦୀକୁ ଖୋଳିତାଡ଼ି ମନ୍ଥି ପକାଇଛନ୍ତି। ଏପରି କାଣ୍ଡ ଦେଖି ରାକ୍ଷସ ରାଜ ରାବଣ, ତାର କୁମ୍ଭ ନିକୁମ୍ଭ, ଧୂମ୍ରାକ୍ଷ, ଦୁର୍ମୁଖ, ସୁରାନ୍ତକ, ନରାନ୍ତକ, ପ୍ରହସ୍ତ, ଅତିକାୟ ପ୍ରଭୃତି ସବୁ ଅନୁଚର, ପୁତ୍ର ମେଘନାଦ ଓ ଶେଷରେ ଭାଇ କୁମ୍ଭକର୍ଣ୍ଣଙ୍କୁ ମଧ୍ୟ ଯୁଦ୍ଧ କରିବାକୁ ପଠାଇଦେଲା। ରାକ୍ଷସମାନଙ୍କର ସେହି ବିଶାଳ ସୈନ୍ୟବାହିନୀ ତରବାରୀ, ତ୍ରିଶୂଳ, ଧନୁ, ପ୍ରାସ, ରୁଷ୍ଟି, ଶକ୍ତି, ତୀର, ଭାଲା, ଖଡ଼ଗ, ତୋମର ଆଦି ଅସ୍ତ୍ରଶସ୍ତ୍ରରେ ସୁରକ୍ଷିତ ଓ ଅତ୍ୟନ୍ତ ଦୁର୍ଭେଦ୍ୟ ଥିଲା। ପ୍ରଭୁ ଶ୍ରୀରାମ, ସୁଗ୍ରୀବ, ଲକ୍ଷ୍ମଣ, ହନୁମାନ, ଗନ୍ଧମାର୍ଦ୍ଦନ, ନୀଳ, ଅଙ୍ଗଦ, ଜାମ୍ବବାନ, ପନସ ଆଦି ବୀରମାନଙ୍କୁ ସଙ୍ଗରେ ଧରି ରାକ୍ଷସ ସେନାର ସମ୍ମୁଖୀନ ହେଲେ। ରଘୁପତି ଶ୍ରୀରାମଙ୍କର ଅଙ୍ଗଦ ଆଦି ସବୁ ସେନାପତି ରାକ୍ଷସମାନଙ୍କର ଗଜାରୋହୀ, ରଥାରୋହୀ, ଅଶ୍ୱାରୋହୀ ଓ ପଦାତିକ ସମନ୍ୱିତ ଚତୁରଙ୍ଗିଣୀ ସେନା ସହିତ ଦ୍ୱନ୍ଦ୍ୱ ଯୁଦ୍ଧରେ ମାତିଗଲେ ଏବଂ ବୃକ୍ଷ, ପର୍ବତ ଶିଖର, ଗଦା ଓ ବାଣ ବୃଷ୍ଟି କରି ରାକ୍ଷସମାନଙ୍କୁ ମାରି ପକାଇଲେ। ସେମାନଙ୍କ ମରିବାଟା ତ ସୁନିଶ୍ଚିତ ଥିଲା, କାରଣ ସେମାନେ ସମସ୍ତେ ସେହି ରାବଣର ଅନୁଚର ଥିଲେ, ଯାହାର ମଙ୍ଗଳ ସୀତାଙ୍କୁ ସ୍ପର୍ଶ କରିବା କାରଣରୁ ପୂର୍ବରୁ ହିଁ ନଷ୍ଟ ହୋଇସାରିଥିଲା। ରାବଣ ତାର ସୈନ୍ୟବାହିନୀର ଏଭଳି ବିନାଶ ଦେଖି କ୍ରୋଧାନ୍ୱିତ ହୋଇଉଠିଲା ଏବଂ ପୁଷ୍ପକ ବିମାନରେ ବସି ଶ୍ରୀରାମଙ୍କର ସମ୍ମୁଖୀନ ହେବାକୁ ଆସିଲା। ଠିକ୍ ସେତିକିବେଳେ ଇନ୍ଦ୍ରଙ୍କ ସାରଥୀ ମାତଳି ଶ୍ରୀରାମଙ୍କ ନିମନ୍ତେ ଅତ୍ୟନ୍ତ ତେଜସ୍ୱୀ ଦିବ୍ୟରଥ ନେଇ ଚାଲିଆସିଲେ ଓ ପ୍ରଭୁ ଶ୍ରୀରାମ ସେହି ରଥରେ ବିରାଜମାନ ହେଲେ। ରାବଣ ତାଙ୍କ ଉପରକୁ ତୀକ୍ଷ୍ମସର ମାରିବା ଆରମ୍ଭ କରିଦେଲା। ଭଗବାନ ଶ୍ରୀରାମ ରାବଣଙ୍କୁ କହିଲେ, ରେ ନିଚ ରାକ୍ଷସ, ମୁଁ ଅନୁପସ୍ଥିତ ଥିବାବେଳେ ତୁ କୁକୁର ପରି ଯାଇ ମୋର ପ୍ରାଣପ୍ରିୟା ପତ୍ନୀଙ୍କୁ ହରଣ କରି ନେଇ ଆସିଲୁ। ତୁ ଦୁଷ୍ଟତାର ସୀମା ଅତିକ୍ରମ କରିଗଲୁ। ତୋ ପରି ନିର୍ଲଜ ଓ ନିନ୍ଦନୀୟ ଆଉ କିଏ ଅଛି? କାଳର ଗତିକୁ ଯେପରି କେହି ଟାଳିପାରେ ନାହିଁ ଏବଂ କର୍ତ୍ତାପଣର ଅଭିମାନୀକୁ କାଳ ତାର ଫଳର ଦେଲା ପର୍ଯ୍ୟନ୍ତ ଯେପରି ଛାଡ଼େ ନାହିଁ, ଆଜି ମୁଁ ସେହିପରି ତୋ କର୍ମର ଫଳ ତୋତେ ନିଶ୍ଚୟ ଚଖାଇବି। ଏପରି ଭାବରେ ରାବଣଙ୍କୁ ଭର୍ଚ୍ଛନା କରି ପ୍ରଭୁ ଶ୍ରୀରାମ ତା ଉପରକୁ ନିଜ ଧନୁରେ ଖଞ୍ଜା ଯାଇଥିବା ବାଣ ଛାଡ଼ିଦେଲେ। ସେହି ବାଣ ତା ହୃଦୟକୁ ବଜ୍ରପାତ ପରି ବିଦୀର୍ଣ୍ଣ କରିଦେଲା। ପୁଣ୍ୟାତ୍ମାମାନେ ଯେପରି ଭୋଗ ସମାପ୍ତ ହୋଇଗଲେ ସ୍ୱର୍ଗରୁ ଖସିପଡ଼ନ୍ତି, ରାବଣ ସେହିପରି ଦଶ ମୁଖରୁ ରକ୍ତବାନ୍ତି କରି ବିମାନର ତଳକୁ ଖସିପଡ଼ିଲା। ତାର ପୁରଜନ ଓ ପରିଜନ ହାଏ ହାଏ କରି ବିଳାପ କଲେ। ରାବଣ ମରିଯିବାରୁ ତାର ପତ୍ନୀ ମନ୍ଦୋଦରୀଙ୍କ ସହିତ ହଜାର ହଜାର ରାକ୍ଷସୀ ବିଳାପ କରି କରି ଲଙ୍କାଗଡ଼ରୁ ବାହାରି ରଣଭୂମିକୁ ଚାଲିଆସିଲେ। ସେମାନେ ଦେଖିଲେ ଯେ ସେମାନଙ୍କର ସ୍ୱଜନ ସମ୍ବନ୍ଧୀୟମାନେ ଲକ୍ଷ୍ମଣଙ୍କ ବାଣରେ ଛିନ୍ନ ଭିନ୍ନ ହୋଇ ତଳେ ପଡ଼ିଛନ୍ତି। ସେମାନେ ଛାତିରେ ହାତ ପିଟି ଓ ସ୍ୱଜନ ସମ୍ବନ୍ଧୀୟମାନଙ୍କୁ ବକ୍ଷରେ ଲଗାଇ ଉଚ୍ଚସ୍ୱରରେ ରୋଦନ କଲେ। ହାଏ ସ୍ୱାମୀ ଲଙ୍କେଶ, ଆଜି ଆମର ସର୍ବସ୍ୱ ଚାଲିଗଲା। ଜାଣନ୍ତୁ, ଆମେ ଜି ଥାଉ ଥାଉ ମରିଗଲୁ। ଦିନ ଥିଲା, ଆପଣଙ୍କ ଭୟରେ ସମଗ୍ର ଜଗତ ତ୍ରାହି ତ୍ରାହି ଡାକୁଥିଲା। ଆଜି ଆପଣ ଚାଲିଯିବା ପରେ ଶତ୍ରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଲଙ୍କା ଏବେ କାହାର ଶରଣ ପଶିବ? ଆପଣ ସବୁ ଦୃଷ୍ଟିରୁ ସମୃଦ୍ଧ ଥିଲେ, ଏଠାରେ କୌଣସି ବିଷୟର ଅଭାବ ନଥିଲା, କିନ୍ତୁ ଆପଣ କାମ ପରବଶ ହୋଇଗଲେ ଏବଂ ସୀତା କେଡ଼େ ତେଜସ୍ୱିନୀ ଓ କେତେ ପ୍ରଭାବଶାଳିନୀ ତାହା ଭୁଲିଗଲେ। ସେହି ଭୁଲ ହିଁ ଆପଣଙ୍କର ଏଭଳି ଦୁର୍ଦ୍ଦଶାର କାରଣ ହୋଇଗଲା। ଦିନ ଥିଲା, ସାରା ରାକ୍ଷସ ବଂଶ ତଥା ଆମେ ସମସ୍ତେ ଆପଣଙ୍କ କର୍ମ ପାଇଁ ଆନନ୍ଦିତ ହେଉଥିଲୁ, କିନ୍ତୁ ଆଜି ଏ ଲଙ୍କାନଗରୀ ସମେତ ଆମେ ସବୁ ରାଣୀ ବିଧବା ହୋଇଗଲୁ। ଆପଣଙ୍କର ଯେଉଁ ଶରୀର ପାଇଁ ଆପଣ ସବୁକିଛି କରିଗଲେ, ଆଜି ସେହି ଶରୀର ଶାଗୁଣାମାନଙ୍କର ଆହାର ହୋଇଗଲା ଓ ଶେଷରେ ନିଜ ଆତ୍ମାକୁ ବି ଆପଣ ନରକଗାମୀ କରାଇଦେଲେ। ଏସବୁ ହେଉଛି ଆପଣଙ୍କର ଅଜ୍ଞାନ ଓ କାମକଥାର ପରିଣାମ। ସେ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, କୋଶଳାଧୀଶ ପ୍ରଭୁ ଶ୍ରୀରାମଙ୍କ ଆଜ୍ଞାନୁକ୍ରମେ ବିଭୀଷଣ ପିତୃଯଜ୍ଞ ବିଧିରେ ଶାସ୍ତ୍ରାନୁସାରେ ତାଙ୍କ ସ୍ୱଜନ ସମ୍ବନ୍ଧୀୟମାନଙ୍କର ଅନ୍ତ୍ୟେଷ୍ଟିକ୍ରମ କଲେ। ତାପରେ ଭଗବାନ ଶ୍ରୀରାମ ଅଶୋକ ବାଟିକାର ଆଶ୍ରମରେ ଅଶୋକ ବୃକ୍ଷ ତଳେ ବସିଥିବା ସୀତାଙ୍କୁ ଦେଖିବାକୁ ପାଇଲେ।